ଝାଡ଼ଖଣ୍ଡରେ କ୍ରେକର୍ସର ରେଟ୍ ଏତେ କମ୍ ଯେ ଆମେ ଓଡ଼ିଶାରୁ ପଳେଇ ଆସିଲୁ ମାର୍କେଟିଂ ପାଇଁ। ନମସ୍କାର, ମୁଁ ଆପଣଙ୍କର ଫୁଡି ଷଡ଼ଙ୍ଗୀ ନନା। ତ ହବ କିଛି ଏମିତି, ଆଜି ଥିଲା ଦୀପାବଳିର ପୂର୍ବ ଦିନ। ତ ଆମେ ଦି ସାଙ୍ଗ ମିଶି ବାହାରି ଗଲୁ ମାର୍କେଟିଂରେ। ସେମିତି ବି ବାଟରେ ଯାଉ ଯାଉ ଯଦି ଦି ଜାଗାରେ ଷ୍ଟପେଜ ନ ମାରି ଗୋଟେ ଗୋଟେ ଚା ନ ହୁଏ, ତ କଣ ମଜା ଲାଗିବ? ଆଉ ଏଇ ଜାଗାର ଚା ମତେ ଏତେ ପସନ୍ଦ ଲାଗେ, ମୁଁ ଯେତେ ଥର ବି ଟାଟା ନଗର ଯାଏ, ଏଠି ନିହାତି ଆମ ସାଙ୍ଗଙ୍କ ସହ ଖଟି ହୁଏ। ଆଉ ସେ ଖଟିର ମୁଖ୍ୟ ଭୂମିକା ଏଠାକାର ଚା ନେଇଯାଏ। ଆଉ ହଁ, ଏଇ ସପ୍ ର ଓନର ବି ଜଣେ ଓଡିଆ। ଗରମ ଗରମ ଚା ମାରି ସାରିଲା ପରେ ତାପରେ ବାହାରି ଗଲୁ ଆମର ଗନ୍ତବ୍ୟସ୍ଥଳୀ। ଦେଖିଲା ବେଳକୁ ଦେଖୁଛି ଯାହା ଝାଡଖଣ୍ଡର ହାଲତ, ମାନେ ଗାଡିରେ ବସିବା କ୍ୟାପାସିଟି 5, ଚଢିଥିବେ 8। ତ ଭାଇ ମାନେ, ମତେ ଟିକେ କମେଣ୍ଟ କରି ଜଣେଇବେ କି ଆପଣ ମାନେ ଲାଷ୍ଟ ଟାଇମ କୋଉ ଜାଗାରେ ଏଇଭଳିଆ କଣ୍ଡିସନ ଆପଣ ଦେଖିଥିଲେ ଆଉ ଫିଲ୍ କରିଥିଲେ। ତ ଫାଇନାଲି ଆମେ ପହଞ୍ଚି ଗଲୁ ଜାମଶେଦପୁର ଟାଟା ନଗରରେ। ଫାଷ୍ଟ ଆମେ ଯାଇ ପହଞ୍ଚିଲୁ ଜୁଡିଓ ଆଦିତପୁରରେ। ଆଉ ଜୁଡିଓ ଭିତରୁ ବେଗ ଭର୍ତ୍ତି କରି ବାହାରକୁ ବାହାରୁ ବାହାରୁ ଦିନ 2ଟା। ପେଟ ଭିତରେ ପ୍ରବଳ ଭୋକ, ତ ଆଉ ସମ୍ଭାଳି ନ ପାରି ପଶିଗଲୁ ସାକ୍ଷୀ ମାର୍କେଟ ଭିତରେ, ଯୋଉଠିକି ବଢିଆ କୋଲକାତା ସ୍ପେସିଆଲ ବିରିୟାନୀ ମିଳେ। ଆଉ ଯଦି କିଏ ଓଡିଆ ଭାଇ ମାନେ ଜମଶେଦପୁରରୁ ମୋ ଭିଡିଓ ଦେଖୁଛ, ତ ନିହାତି କମେଣ୍ଟ କରି ଜଣେଇବ ଆଉ କୋଉ ଜାଗାରେ କୋଲକାତାର ବେଷ୍ଟ ବିରିୟାନୀ ମିଳେ ଜମଶେଦପୁର ଆଉ ଟାଟାନଗର ପାଖାପାଖିରେ। ମତେ ଜଣେଇଲେ ମୁଁ ନିହାତି ପହଞ୍ଚିକି ତାର ରିଭ୍ୟୁ ଦେବି। ଆଉ ତାପରେ ଆସିଗଲା ଆମର ଗୋଟେ ଛୋଟ ତଙ୍ଗଡି କବାବ। ତାକୁ ଖାଇକି ପେଟଟା ଫୁଲ କରି, ନିଜକୁ ଚାର୍ଜ କରି ପୁଣି ବାହାରି ପଡିଲୁ ଆମ କାମରେ। ଯେହେତୁ ପୂଜା ଦିନ, ଚାରିଆଡେ ଭିଡ, କୁଆଡେ ବି ଗୋଡ ରଖିବା ପାଇଁ ଜାଗା ନାହିଁ। ମାନେ ଆମେ ତ ହଜିଯିବୁ ଯେମିତି, ଏଇଭଳିଆ ଲାଗୁ। ଲୋକ ଏଠି ଦୀପାବଳି ପାଇଁ ବହୁତ ଏକ୍ସାଇଟେଡ। କେତେ ଲୋକ ଘରୁ ବାହାରି ଆସି ମାର୍କେଟିଂ କରୁଛନ୍ତି, ଆପଣ ମାନେ ଦେଖିପାରୁଛନ୍ତି। ତ କଣ ଆମ ଓଡିଶାରେ ଏଇଭଳିଆ ହିଁ ହାଟ ପଡେ ଦୀପାବଳି ପୂର୍ବରୁ? ଥରେ ଦେଖିକି ମତେ ନିହାତି ଜଣେଇବେ। ମତେ ଟିକେ ସାଙ୍ଗମାନେ ଜଣେଇବେ କି ଏଇ ମିଠାଟିର ନାଁ କଣ। ତାପରେ ଆମେ ବାହାରି ପଡିଲୁ ଆମର ସଂଶ୍ଳେଷଣରେ, କାହିଁକି ନା ଦୀପାବଳିରେ ଘରେ ଟିକେ ଲାଇଟ୍ ନହେଲେ କଣ ଭଲ ଦେଖାଯିବ? अभी मजा आएगा ना भिड़ू। ସେଥିପାଇଁ ଭଲ ଲାଇଟ୍ ହୋଲସେଲ ପ୍ରାଇସରେ ଖୋଜି ଖୋଜି ଗୋଟେ ଜାଗାରେ ପହଞ୍ଚିଲୁ ଆଉ ଫାଇନାଲି ଆମକୁ ମିଳିଗଲା। ସବୁର ପ୍ରାଇସ୍ ପ୍ରୋବାବଲି 50ରୁ ଷ୍ଟାର୍ଟ କରିକି 300 ଟଙ୍କା ଭିତରେ। ତ ମତେ ତ ପ୍ରାଇସ୍ ଠିକ ଠାକ ଲାଗିଲା। ଆମ ଓଡିଶାରେ କେମିତି କଣ ପ୍ରାଇସ୍ ଅଛି, ନିଶ୍ଚୟ କମେଣ୍ଟ କରି ଜଣେଇବେ। ତ ମତେ ବାଣ କିଣିବାକୁ ଆସିବା ପାଇଁ ଝାଡଖଣ୍ଡ ଆସିବାକୁ ପଡିଲା, ଏଥିପାଇଁ ମୁଁ ଆପଣଙ୍କୁ କହିଲି ବନ୍ଧୁଗଣ, କାହିଁକି ନା ମୁଁ ରହୁଛି ଓଡିଶାର ବର୍ଡର, ଯୋଉଟା କି ଜାଗା ନାଁ ହେଲା ଚାଇବସା। ତ ଚାଇବସାରେ ମୁଁ ଜବ୍ କରୁଛି ଆଉ ଚାଇବସାଟା କେଉଁଝରର ନିୟର ଏବାଉଟ୍ ପାଖରେ। ତ ଆମେ ଆସି ପହଞ୍ଚିଗଲୁ ପିକେ ଟ୍ରେଡର୍ସରେ, ଯୋଉଟା କି ଜମଶେଦପୁର ଯାଉ ଯାଉ ଏକା ଚାଇବସା ପଟରୁ ହିଁ ବାଟରେ ଆମକୁ ପଡିଯାଏ। ଆଉ ଏଠି ରିଜନେବଲ ପ୍ରାଇସରେ ଆମକୁ ବାଣ ମିଳିଗଲା। ବିଶ୍ୱାସ କରନ୍ତୁ, ଓଡିଶାରୁ ବହୁତ କମ ରେଟରେ ଥିଲା। ତ ଏବେ କଣ ଆମ ଓଡିଶାରେ ରେଟ୍ ଚାଲିଛି, ସେଇଟା ବି ମତେ କମେଣ୍ଟ କରି ନିହାତି ଜଣେଇବେ। ତ ରହୁଛି, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଫୁଡି ଷଡ଼ଙ୍ଗୀ ନନା। ପୁଣି ଆଉ ଗୋଟେ ବ୍ଲଗରେ ଦେଖା ହବ। Thank you.